ବ୍ରହ୍ମପୁରରେ ରିଙ୍ଗରୋଡ୍ ବ୍ୟବସ୍ଥା କେବେ? ରାଜ୍ୟ ସରକାରଙ୍କ ରହୁଛି କି ଆନ୍ତରିକତା ଅଭାବ? ଏବେ ସୁଦ୍ଧା ହୋଇପାରିଲା ନାହିଁ ଜମି ଅଧିଗ୍ରହଣ। ସର୍ଭେ ପରେ ସର୍ଭେ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ତଥାପି ଆଗେଇ ପାରୁନି ରିଙ୍ଗରୋଡ୍ ବ୍ୟବସ୍ଥା। ବ୍ରହ୍ମପୁରରେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏକ ରିଙ୍ଗରୋଡ୍ର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିଲାଗି 46.83 କିଲୋମିଟର ରାସ୍ତା ପାଇଁ 600 ଏକର ଜମି ଅଧିଗ୍ରହଣ କରାଯିବାର ଥିଲା। ରଘୁନାଥପୁରଠୁ ରତନପୁର ରାସ୍ତା ନିର୍ମାଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ 20 କୋଟି ଟଙ୍କା ପ୍ରଦାନ କରିଛନ୍ତି। ହେଲେ ରିଙ୍ଗରୋଡ୍ରେ ବାଧକ ସାଜିଛନ୍ତି ଘରୋଇ ଜମି ମାଲିକ, କାହିଁକିନା ଏହି ରାସ୍ତା ଅଧିକାଂଶ ଘରୋଇ ଜମିରେ ତିଆରି ହେବ। ଜମି ମାଲିକ ସରକାରୀ ଦର ପରିବର୍ତ୍ତେ ବଜାର ଦର ଦେବାକୁ ଜିଦ୍ ଧରି ବସିଛନ୍ତି। ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନର ବୈଠକ ବସୁଛି, ହେଲେ ନିଷ୍କର୍ଷ ବାହାରି ପାରୁନି। ଯେତେବେଳେ 1 ଲକ୍ଷ ଲୋକ ଥିଲେ ସେତେବେଳେ ରିଙ୍ଗରୋଡ୍ ପାଇଁ ସରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଜନସଂଖ୍ୟା 5 ଲକ୍ଷରେ ପହଞ୍ଚିଥିଲେ ବି ଆରମ୍ଭ ହୋଇପାରୁନି ରିଙ୍ଗରୋଡ୍ କାର୍ଯ୍ୟ। ସହରରେ ବର୍ତ୍ତମାନ ଗାଡ଼ି ଘୋଡ଼ାର ପରିମାଣ ବହୁତ ବଢ଼ିଗଲାଣି। ହଲିଆପଦର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁନି ଡ୍ୟୁ ଟୁ ରିଙ୍ଗରୋଡ୍। କିନ୍ତୁ ସରକାରଙ୍କର ମୁଁ ହେଉଛି ଆନ୍ତରିକତାର ଅଭାବ ଯୋଗୁଁ ଆଜି ବ୍ରହ୍ମପୁର ସହରରେ ରିଙ୍ଗରୋଡ଼ଟା ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲାନି। ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ସରକାର ଯଥାଶୀଘ୍ର ରିଙ୍ଗରୋଡ଼ର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟାରୁ ଆମେ ବ୍ରହ୍ମପୁରବାସୀ ମୁକ୍ତ ପାଇପାରିବା। ଆଜିକି 30 ବର୍ଷ ହୋଇଗଲା ରିଙ୍ଗରୋଡ଼ ହବ ବୋଲିକି ସେ ସ୍ୱପ୍ନକା ରହିଗଲା। ମୁଁ ବୋଧେ ମରିଯିବି, ମୋ ନାତି ନାତିନି କାଳେ ଦେଖିବେ କ'ଣ କି ସେଇଟା ସନ୍ଦେହ ସାର୍। ଟ୍ରାଫିକ୍ ଜାମ୍ ହୋଇଯାଉଛି, ଇଏ ହେଉଛି, ତେଣୁ ରିଙ୍ଗରୋଡ଼ଟା ନିହାତି ଆବଶ୍ୟକ। କଟକରେ ହୋଇଗଲା, ସମ୍ବଲପୁରରେ ହୋଇଗଲା, ରାଉରକେଲାରେ ହେଲା, ବ୍ରହ୍ମପୁର ନ ହେବାର କାରଣ ମୁଁ କିଛି ବୁଝିପାରୁନି। ବ୍ରହ୍ମପୁର ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ରିଙ୍ଗରୋଡ୍କୁ ନେଇ ସର୍ବମୋଟ 46.38 କିଲୋମିଟର ରାସ୍ତାର ଯୋଜନା ହୋଇଛି। ସେଥିମଧ୍ୟରୁ ବ୍ରହ୍ମପୁରର ରାସ୍ତା କୋଠାବାଡ଼ି ବିଭାଗ 1 ତରଫରୁ ନିର୍ମାଣ କରିବ 15.3 କିଲୋମିଟର। ସେହିପରି ଡିଭିଜନ 2 ନିର୍ମାଣ କରିବ 17.8 କିଲୋମିଟର। ଏହାସହ ବଳକା 18.68 କିଲୋମିଟର ରାସ୍ତା ନିର୍ମାଣ କରିବ ଜାତୀୟ ରାଜପଥ। ରିଙ୍ଗରୋଡ୍ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି ବଡ଼ ବଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିନି କାର୍ଯ୍ୟ ଆରମ୍ଭ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ବିରୋଧୀଙ୍କ ମଧ୍ୟ ଅନେକ ପ୍ରଶ୍ନବାଚୀ। ଅନ୍ୟପଟେ ଜମି ଅଧିଗ୍ରହଣ, ଟ୍ରାଫିକ୍ ସମସ୍ୟାକୁ ନେଇ ଖୁବ୍ ଶୀଘ୍ର ପୁଣି ଆରମ୍ଭ ହେବ ରିଙ୍ଗରୋଡ୍ ବ୍ୟବସ୍ଥା ବୋଲି ପୁଣି ଦୋହରାଇଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ। ବ୍ରହ୍ମପୁର ସହର ବର୍ତ୍ତମାନ ନାହିଁ ନାହିଁ ସହର ହୋଇଛି, କେବଳ ଏଇ ଯେଉଁ ସରକାର ଚାଲିଛି, ଆଜି ଯେଉଁ ସରକାର ରାଜ୍ୟରେ ଚାଲୁଛି, ଇଏ ବ୍ରହ୍ମପୁର ସରକାର ବ୍ରହ୍ମପୁରବାସୀଙ୍କୁ ପ୍ରତାରିତ କରିବା ଛଡ଼ା ଅନ୍ୟ କିଛି କରୁନାହିଁ। ସବୁବେଳେ ଖାଲି ଧୂଆଁ ବାଣ ଛାଡ଼ୁଛି, କାର୍ଯ୍ୟ କରିବୁ ବୋଲି କହୁଛି। ଇଲେକ୍ସନ୍ ଆସିଲେ, ନିର୍ବାଚନ ଆସିଲେ କହନ୍ତି ଯେ ଆମେ ଜାନିବିଲେ କରିଦେବୁ, ରିଙ୍ଗ ରୋଡ୍ କରିଦେବୁ, ବ୍ରହ୍ମପୁର ସହର ମୋହର ଦାୟିତ୍ୱ, କିନ୍ତୁ ପ୍ରକୃତ ତାହା କାମରେ ହୁଏନି। ବଡ଼ ଦୁର୍ଭାଗ୍ୟର କଥା, 6 ମାସକୁ ଥରେ ବର୍ଷକୁ ଥରେ ରିଙ୍ଗ ରୋଡ୍ ହେବ ବୋଲି ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ ଯେଉଁ ଫାଇଲ୍ ପତ୍ର ଯେଉଁଠି ରହିବା କଥା ସେଇଠି ହିଁ ଅଛି। ଆମର କହିବାର କଥା ଯେ ବ୍ରହ୍ମପୁର ସହରକୁ ଏକ ବିକାଶଶୀଳ ସହରରେ ପରିଣତ କରିବା ପାଇଁ ଖୁବ୍ ଶୀଘ୍ର ରିଙ୍ଗ ରୋଡ୍ର ପରିକଳ୍ପନା କରାଯାଉ, ନଚେତ ଏ ଇସ୍ୟୁକୁ କଂଗ୍ରେସ ଦଳ ସିରିୟସ୍ଲି ନେବ। ରିଙ୍ଗ ରୋଡ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି, ପ୍ରାୟ ଗୋଟେ ଫେଜ୍ର ପ୍ରାୟ 90% 95% ଲ୍ୟାଣ୍ଡ ଆକ୍ୱିଜିସନ୍ ହୋଇଗଲାଣି, ଆଉ ଗୋଟେ ଫେଜ୍ର ପ୍ରାୟ 30-40% ହୋଇଗଲାଣି, ତେଣୁ ଖୁବ୍ ଶୀଘ୍ର ସେଟା ଟେଣ୍ଡର ମଧ୍ୟ ହୋଇଗଲାଣି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ପୂରଣ ହେବ। ତ ବ୍ରହ୍ମପୁରରେ ରିଙ୍ଗରୋଡ୍ ବ୍ୟବସ୍ଥାର ପରିକଳ୍ପନା ନା ପ୍ରତିଶ୍ରୁତିର ପାହାଡ଼ ତଳେ କମାକୁ ଚାଲିଯିବ ଏହି ଐତିହାସିକ ଯୋଜନା। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।